ମୟୂରଭଞ୍ଜ ବନ୍ଦ। ବିଜେପିର ଆହ୍ୱାନରେ ବନ୍ଦ ପାଳନ ସକାଳ 6ଟାରୁ ଆରମ୍ଭ ହୋଇ ସନ୍ଧ୍ୟା 6ଟାରେ ଶେଷ ହେବ। 16 ଦଫା ଦାବି ନେଇ ଭାରତୀୟ ଜନତା ପାର୍ଟି ପକ୍ଷରୁ 12 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ ପାଳିତ ହେଉଛି। ବନ୍ଦର ପ୍ରଭାବରେ ଜିଲ୍ଲାରେ ଗାଡ଼ି ମୋଟର ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଛି। ତେବେ ଗତ 22 ତାରିଖରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ ଶୁଭାରମ୍ଭ ପାଇଁ ମୁଖ୍ୟମନ୍ତ୍ରୀଙ୍କ ମୟୂରଭଞ୍ଜ ଗସ୍ତ ସମୟରେ ବିଜେପି କର୍ମୀଙ୍କ ପକ୍ଷରୁ କଳା ପତାକା ପ୍ରଦର୍ଶନ ଉଦ୍ୟମକୁ ବନ୍ଦ କରିବା ପାଇଁ ବିଜେପି କର୍ମୀଙ୍କ ଆକ୍ରମଣ ଗୁରୁତର ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ, ଯାହାକୁ ନେଇ ରାଜନୈତିକ ଉଷ୍ମତା ସୃଷ୍ଟି ହୋଇଛି। ଏହି ଘଟଣାକୁ ବିଜେପି ପକ୍ଷରୁ ନିନ୍ଦା କରିବା ସହିତ ବିରୋଧ କରିଛି। ତେବେ ଏ ପ୍ରସଙ୍ଗ ସହ ଜିଲ୍ଲାର ଆବଶ୍ୟକ ସଂଖ୍ୟକ ଡାକ୍ତର ନିଯୁକ୍ତି, ପୁରାତନ ଆୟୁର୍ବେଦିକ କଲେଜକୁ ସରକାରୀ କରିବା, ଜିଲ୍ଲାରେ ବିପର୍ଯ୍ୟସ୍ତ ଆଇନ ସେବା ଆଦି 16 ଦଫା ଦାବି ନେଇ ବନ୍ଦ ଡାକରା ଦେଇ ବନ୍ଦ ପାଳନ କରୁଛନ୍ତି ଜିଲ୍ଲା ବିଜେପି। ବନ୍ଦକୁ ନେଇ ସାଧାରଣ ଲୋକଙ୍କୁ ସୂଚିତ କରିବା ପାଇଁ ଡାକବାଜି ଯନ୍ତ୍ରରେ ଗାଁଠୁ ସହର ବିଜେପି ପକ୍ଷରୁ ପ୍ରଚାର କରାଯାଇଛି। ସେହିପରି ବନ୍ଦକୁ ଛୋଟ ବଡ଼ ବ୍ୟବସାୟ ପ୍ରତିଷ୍ଠାନଗୁଡ଼ିକ ସମର୍ଥନ ଜଣାଇ ନିଜ ନିଜ ବ୍ୟବସାୟର ପ୍ରତିଷ୍ଠାନଗୁଡ଼ିକ ବନ୍ଦ ରଖିବା ଦେଖିବାକୁ ମିଳିଛି। ବନ୍ଦର ପ୍ରଭାବରେ NH 18 ଓ 49 ନମ୍ବର ପାର୍ଶ୍ୱରେ ମାଲବାହୀ ଟ୍ରକ୍ ଅଟକି ରହିବା ଦେଖିବାକୁ ମିଳିଛି। ବନ୍ଦର ପ୍ରଭାବ ବାରିପଦା, ଉଦଳା, ରାଇରଙ୍ଗପୁର, କରଞ୍ଜିଆ ଉପଖଣ୍ଡରେ ଦେଖିବାକୁ ମିଳିଥିବା ବେଳେ ମରୁଡ଼ା, ରାଜଗୋବିନ୍ଦପୁର ଓ ସୁଳିଆପଦା ଆଦି ବ୍ଲକ୍ରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ସମସ୍ତ ଗାଡ଼ି ମୋଟର ଚଳାଚଳ ବନ୍ଦ ଥିବା ସହ ଦୋକାନ ବଜାର ବନ୍ଦ ଥିବା ଦେଖିବାକୁ ମିଳିଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।